ମୁଁ ହେଲି କାଶୀନାଥ ହେମ୍ବ୍ରମ, ବିଜୁ ଜନତା ଦଳର ପୂର୍ବତନ ଜିଲ୍ଲା ସଭାପତି। ପରଦିନ ଆମର ଏ ଯୋଉ ବିଞ୍ଝୁଆର ଇଚାଗୋଟ ଗାଁରେ ଯୋଉ ଅଭାବନୀୟ ଘଟଣା ଘଟିଛି, ଜଣେ ମାଇନର ଆଦିବାସୀ ନାବାଳିକା ଉପରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୋଉ ପ୍ରକାର ତା ଉପରେ ଅସଦାଚରଣ କରିଛନ୍ତି ଏବଂ ତା ପରବର୍ତ୍ତୀ ଯୋଉ ବହଳଦାତାରେ ପୁଲିସର ଯୋଉ ନିରୀହ ଆଦିବାସୀଙ୍କ ଉପରେ ଅମାନବୀୟ ଆକ୍ରମଣ ଘଟଣାକୁ ବିଜୁ ଜନତା ଦଳ ତରଫରୁ ଆମେ ତାକୁ ଦୃଢ ନିନ୍ଦା କରୁଛୁ ଏବଂ ଏ ସରକାର ତଥା ପ୍ରଶାସନକୁ ମଧ୍ୟ ଆମେ ଚେତାବନୀ ଦଉଛୁ ଯେ ଆଗାମୀ ଦିନରେ ସେମାନେ ଏ ନିରୀହ ଆଦିବାସୀଙ୍କ ଉପରେ ଆକ୍ରମଣକୁ ବନ୍ଦ କରନ୍ତୁ, ନହେଲେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ। ଗତକାଲି ଆମର ଏଇ ବିଞ୍ଝୁଆର ଜଣେ ଝିଅ ସେ କିଛି କାମରେ ବିଞ୍ଝୁଆ ଲୋକାଲ ବଜାର ଅଛି ସେଠିକି ଆସିଥିଲେ। ତାଙ୍କର କୌଣସି କଥାକୁ ନେଇକି ଗୋଟେ ଝଗଡା ହେଇଥିଲା ଗୋଟେ ପୁଅ ପିଲା ସହିତ। ସେଇ ରିଗାର୍ଡିଂ କାଲି କିଛି ଲ ଆଣ୍ଡ ଅର୍ଡର ସିଚୁଏସନ ଥିଲା। ଆମର ଆଡିସନାଲ ଏସପି ରାଇରଙ୍ଗପୁର, ଏସଡିପିଓ ରାଇରଙ୍ଗପୁରଙ୍କ ତତ୍ତ୍ୱାବଧାନରେ ନେତୃତ୍ୱରେ କାଲି ସେଟା ସର୍ଟ ଆଉଟ୍ ହେଇଯାଇଥିଲା। ଆଜି ହଠାତ୍ ସେଇ ରିଗାର୍ଡିଂ ବି କୌଣସି ରିପୋର୍ଟ ଆମର ଥାନାରେ ରିପୋର୍ଟ ହେଇନଥିଲା। ସେଇ ରିଗାର୍ଡିଂ ଆଜି 200-300 ଲୋକ ଆସିକି ଆମର ବହଲଦା ଥାନାର ସେଇ ରିଓଣ୍ଡା ବାଇପାସ୍ ଅଛି ସେଠି ସେମାନେ ରାସ୍ତା ରୋକ କରିଥିଲେ ଏବଂ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରି ଗୁଡା ଆମର ଏସେନ୍ସିଆଲ କମୋଡିଟିଜ ଆଉ ଯୋଉ ଅର୍ଜେଣ୍ଟ ଭେହିକିଲ୍ସ ମାନଙ୍କୁ ବି ଛାଡି ନଥିଲେ ଏବଂ ପୁଲିସ ଯାଇକି ସେମାନେ ବୁଝାସୁଝା କରିବା ପରେ ମଧ୍ୟ ସେମାନେ ସେଟାକୁ ସେଠି ରାସ୍ତାରୋକକୁ ଉଠେଇବା ବଦଳରେ ସେଠି ରାସ୍ତାରୋକକୁ ନ ଉଠେଇକି ପୋଲିସକୁ ଆକ୍ରମଣ କରିଥିଲେ, ପୋଲିସକୁ ଆସଲ୍ଟ କରିଥିଲେ ଏବଂ ବହୁତ ସମୟ ଧରି ସେମାନେ ରାସ୍ତାରୋକ କରିକି ରାସ୍ତା ଅବରୋଧ କରିଥିଲେ। 12 ଜଣ ପୁଲିସ ସେଥିରେ ତାଙ୍କର ଯୋଉ ସେମାନେ ଷ୍ଟୋନ ଫିଙ୍ଗିଥିଲେ 12 ଜଣ ଇଞ୍ଜର୍ଡ ହେଇଥିଲେ। ତାପରେ 3 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ ନାହିଁ, ସେମାନେ ରେଫର ହେଇଛନ୍ତି। ତାପରେ ବହୁତ ସମୟ ପରେ ସେମାନଙ୍କୁ କିଛି ସ୍ଥାନୀୟ ଲୋକଙ୍କ ସହଯୋଗରେ ଏବଂ ସାମାଜିକ ବନ୍ଧୁ ଓ ସ୍ଥାନୀୟ କିଛି ସ୍ୱେଚ୍ଛାସେବୀ ଲୋକଙ୍କ ସହଯୋଗରେ ସେମାନଙ୍କୁ ରାସ୍ତା ଯୋଉ ଅବରୋଧ କରିଥିଲେ ସେମାନଙ୍କୁ ସେଠାରୁ ଡିସ୍ପର୍ସ କରାଯାଇଥିଲା। ଏବେ ଆମେ ପିସଫୁଲି ଭେରିଫାଏ କରୁଥିଲୁ ଯେ ଯୋଉମାନଙ୍କର କ୍ୱାଇଟ୍ ଇନଭଲଭମେଣ୍ଟ ଅଛି ସେମାନଙ୍କୁ ଆଇଡେଣ୍ଟିଫାଏ କରୁଥିଲୁ। ସେଇ ରିଗାର୍ଡିଂ ଆମେ କିଛି ଲୋକଙ୍କୁ ଭେରିଫାଏ କରିବା ପାଇଁ ନେଇଛୁ ଏବଂ ଆମ ପାଖରେ ଭିଡିଓ ଫଟୋ ଅଛି। ଯୋଉମାନଙ୍କର ଇନଭଲଭମେଣ୍ଟ ଥିବ ସେମାନଙ୍କୁ ଆମେ ତାଙ୍କ ସେଟା ଏବେ ଆମର ଇନଭେଷ୍ଟିଗେସନ ପରିଧି ଭିତରେ ଅଛି। ଆଜି ସେମାନେ ରିପୋର୍ଟ କରିଛନ୍ତି, କାଲି ବି କୌଣସି ରିପୋର୍ଟ ହେଇନଥିଲା। ସେଇ ରିଗାର୍ଡିଂ ତିରିଙ୍ଗ ଥାନାରେ ଆମର 35/26 କେସ୍ ରେଜିଷ୍ଟ୍ରେସନ ହେଇଛି। ସେଟା ଆମର ଇନଭେଷ୍ଟିଗେସନ ପରେ ସେଟା ଏବେ ଆମେ ଆରେଷ୍ଟ କିଛି କରୁନୁ। ଯୋଉମାନଙ୍କର ଇନଭଲଭମେଣ୍ଟ ଅଛି ଆମେ ସେମାନଙ୍କୁ ଆମ ପାଖରେ ଭିଡିଓ ଫଟୋ ଅଛି ଏବଂ ଆମେ ପୋଲିସକୁ ବିନା କାରଣରେ ଆସଲ୍ଟ କରାଯାଇଛି, ଲ ଆଣ୍ଡ ଅର୍ଡର ସିଚୁଏସନ ସୃଷ୍ଟି ହେଇଥିଲା। ଆମେ ସେଟାକୁ ଭେରିଫାଏ କରୁଛୁ, ଯାହାର ଇନଭଲଭମେଣ୍ଟ ଥିବ ତାପରେ ସେମାନଙ୍କୁ ଆରେଷ୍ଟ କରାଯିବ। ଇଟ୍ ଇଜ ଜଷ୍ଟ ସିମ୍ପଲି ଡିଟେନସନ।